ଆଜିର ଶୀର୍ଷକ ରମ୍ୟ ରଚନା ଯମ ଓ ମଧୁଦାସ। ଯମ ଅଦାଲତେ ବିଚାର ସମୟ ହାତ ଯୋଡ଼ି ଠିଆ ସ୍ୱୟଂ କୁବଳୟା ହାତୀ। ବିଶାଳ ବପୁ ବିଶାଳ ମୁଖ କିଏ ଦେଲା ୟାକୁ ଶାସ୍ତି। ଚମକିଲେ ଦେଖି ମୃତ୍ୟୁର ରାଜା ଯମ ପଚାରିଲା ହେ ମନ୍ତ୍ରୀ ଚିତ୍ରଗୁପ୍ତ ବିଶ୍ୱାସ ତମର ହେଉନାହିଁ ଜମା ୟାଭଳି ବିଶାଳ ବପୁକୁ ମାରିନ କିଏ କଲା ଏହି କାମ। କିଏ ସେ ମାହିଲା ଏତେ ବଡ଼ ଜୀବ ଇଏ ପାରିଲାନି କିଛି କରି। କିଏ ଶକ୍ତିଶାଳୀ ଏଡ଼େ ମହିପାଳ ମର୍ତ୍ତ୍ୟର ଦେହଧାରୀ। ପଚାରିଲେ ଯମ ଆହେ ଗଜାନନ ଏଡ଼େ ବଡ଼ ବପୁ ଧରି। କେମିତି ମରିଲ କାହା ହାତେ ପୁଣି ଆସିଅଛ ଥରି ମରି। ଗୋଟିଏ ବାଳୁତ ଜନମ ହେଇଛି କୁସୁନିଆ ନାମ ଧରି। ଚାଣୁର ମୁଷ୍ଟିକ କଂସ କେଶୀ ପରି ଦୁର୍ଦ୍ଦାନ୍ତ ଗୁଣ୍ଡାଙ୍କୁ ଗୋଟାଏ ମୁଥରେ ଦେଉଅଛି ସିଏ ମାରି। କୁବଳୟାଠାରୁ ଶୁଣିକରି ଏହା ଚମକି ଉଠିଲେ ଯମ। କିଏ ସେ ବାଳକ ମଣିଷ ଛୁଆଟା କରିପାରେ କ'ଣ ସତେ ଏତେ ବଡ଼ କାମ। ହାତ ଯୋଡ଼ି ହାତୀ କହିଲା ଯମ ହେ ମଲା ମଣିଷକୁ ଉଠେଇ ଆଣୁଛ ଯମଦୂତ ହାତେ ଧରି। ଦେଖିଆ ଗୋଟାଏ ଜିଅନ୍ତା ମଣିଷ ଆଣ କେବେ ଯମପୁରୀ। ରାତିର ଅନ୍ଧାରେ ଧଇଁ ସଇଁ ହୋଇ ଜିଅନ୍ତା ମଣିଷ ଖୋଜୁଥିଲେ ଯମଦୂତ। ଏହି ସମୟରେ ହାବୁଡ଼ି ଯେ ଗଲା ଟାଉଟର ମଧୁଦାସ। ହାତ ଯୋଡ଼ି ଯମଦୂତ କହିଲେ ମହାତ୍ମା ମରଣ ତୁମର ନାହିଁ ମର୍ତ୍ତ୍ୟପୁରେ ମନେ ରଖ ମଧୁଦାସ। ଆଜିଠାରୁ ତୁମେ ଐଶ୍ୱର୍ଯ୍ୟ ଭୋଗିବ ସ୍ୱୟଂ ମାନ୍ଧାତା ହୋଇ। ଯମରାଜା ତୁମ ପ୍ରତୀକ୍ଷାରେ ଏବେ ପୁରା ଉପବାସେ ଥାଇ। ଖବର କ'ଣ ପ୍ରାଞ୍ଜଳ ଭାବେ କହ ମୋତେ ଖୋଲି କରି। ଖୋଲା କଥା ମୋତେ ଜମା ନ କହିଲେ ଯିବି ନାହିଁ ଯମପୁରୀ। ମର୍ତ୍ତ୍ୟପୁରରୁ ଯମପୁରକୁ ଯାଇଥିଲା ଏକ ହାତୀ। ସିଏ କହିଲା କୁସୁନିଆ କିଏ କରୁଅଛି ସେଠି ହାଣ୍ଡିଆ ହାଟରେ ମସ୍ତି। ସିଏ ପରା ସ୍ୱୟଂ ନରନାରାୟଣ ମଣିଷ ରୂପରେ କରୁଅଛି ଖେଳାନୀଳା। ତମେ କ'ଣ ଶଳେ ଖୋଜୁଅଛ ଏଠି ନବା ପାଇଁ ବ୍ରହ୍ମକିଳା। ସଙ୍ଗେ ସଙ୍ଗେ ସେଠି ବାର୍ତ୍ତା ଦେଇଦେଲେ ଚିତ୍ରଗୁପ୍ତେ ଯମଦୂତ। ବୈକୁଣ୍ଠ ଛାଡ଼ି ସ୍ୱୟଂ ଲକ୍ଷ୍ମୀପତି ହୋଇଛନ୍ତି ମର୍ତ୍ତ୍ୟଜାତ। ଏ ଖବର ଶୁଣି ମୃତ୍ୟୁ ଅଧିକାରୀ ଉତ୍କଣ୍ଠାରେ ଭରିଗଲେ। ପରୀକ୍ଷା ପାଇଁକି ଯେମିତି ପ୍ରକାରେ ଜିଅନ୍ତା ମଣିଷ ଜଣକୁ ଧରିକି ନେଇ ଆସ ଯମପୁରେ। ଦୁଇ ହାତ ଧରି ମଧୁଦାସର କାକୁତି ମିନତି ହେଉଥାନ୍ତି ଯମଦୂତ। ଛାଡ଼ିବେନି ଶଳେ ଯିବାକୁ ପଡ଼ିବ ହେଲେ ଦେଖେଇବି ୟାଙ୍କୁ କରାମତି ଅଦ୍ଭୁତ। ଶୁଣ ଯମଗଣ ନିଶ୍ଚିତ ମୁଁ ଏବେ ଯିବାକୁ ପଡ଼ିବ ମୋତେ। ଶେଷ ଦେଖା କରି ପଳେଇ ମୁଁ ଆସେ ମୋ ପ୍ରାଣ ପ୍ରିୟାକୁ ସତେ। ଫେରିବି କି ନାହିଁ ମୋତେ ଜଣା ନାହିଁ ଆଖି ଲୁହ ପୋଛି ଦେ। ବାଇଆଣି ମୋର ଏଇ କାଗଜରେ ବିଧାଡ଼ିଲେ ଗାରେଇ ଦେ। ମୁଁ କୃଷ୍ଣ କହୁଛି ବୈକୁଣ୍ଠାଧିପତି ମର୍ତ୍ତ୍ୟର ଏହି ଦ୍ୱାରିକାପୁରରୁ ଏହି କଥା ଲେଖିଦେ। ଯଦିଓ ନଉଛ ଦାସକୁ ମୋହର ତୁମ ଅନ୍ଧାରିଆ ପୁରେ। ଆଲୁଅ ଦେଖେଇ ଫେରେଇବ ତାକୁ ସସମ୍ମାନେ ମର୍ତ୍ତ୍ୟପୁରେ। ଶୁଣ ମହାରାଜା ଯମ ମହାଭକ୍ତ ସେ ମୋ ଖେଳା ଲୀଳାର ବସେଇବୁ ତାକୁ ନିଜ ସିଂହାସନ ପରେ। କାଗଜ ଖଣ୍ଡକ ଅଣ୍ଟାରେ ମାରି ଯମଦୂତ ସଙ୍ଗେ ପହଞ୍ଚିଲା ଯମପୁରେ। ଯମ ଦରବାରେ ପ୍ରବେଶୀ ଯମକୁ ଜବର ଓଳିଗି କରେ। କାଗଜ ଖଣ୍ଡକୁ ବଢ଼େଇ କହିଲା ଟାଉଟର ମଧୁଦାସ। ଶ୍ରୀକୃଷ୍ଣ ଚିଟାଉ ଘେନ ଜୀବପତି କର ମୋର କାର୍ଯ୍ୟ ଶେଷ। ମଧୁଦାସ ହାତୁ ନେଇଣ ଚିଟାଉ ପଢ଼ିଗଲେ ଯମରାଜ। ମଥା ଘୂରିଗଲା ଚଡ଼କ ପଡ଼ିଲା ଚିଟାଉର ଭାବ ହୋଇପାରେ କ'ଣ ଯେତେ ଶୀଘ୍ର ପାର କୁହ ମୋତେ ଏବେ ମହାମନ୍ତ୍ରୀ ଚିତ୍ରଗୁପ୍ତ। ପଚାରି ପାରିବ ମର୍ତ୍ତ୍ୟପୁରେ ଯାଇ ଶ୍ରୀକୃଷ୍ଣଙ୍କୁ ତୁମେ ସତେ। ଚିଟାଉ ବା ଦେଇଅଛ ତୁମେ ଭକ୍ତ ମଧୁଦାସ ହାତେ। ତୁଣ୍ଡେ କହିଥିଲେ ଉଡ଼ି ଯାଇଥାନ୍ତା ପାଟି କୁହା କଥା ଭାଷା। ସେଇ ସକାଶେ ଲିଖିତ ଭାବରେ ଦେଖେଇଛି ସିଏ ମଶାରୀ ଭିତରେ ବୁଲା ମଶିକର ଦଶା। ତୁମେ କି ଜାଣିନ ମହାରାଜା ଯମ ପ୍ରଭୁ କହିଛନ୍ତି ମର୍ତ୍ତ୍ୟପୁରେ ମୁହିଁ ଖେଳାଲୀଳା କଲାବେଳେ। ଯେତେ ଦେବଗଣ ଅବା ଯମଗଣ ପରିଚୟ ମୋର ଲିକ୍ କରିବନି ମର୍ତ୍ତ୍ୟର ମହି ତଳେ। ଦୂରଦୃଷ୍ଟି କୋଣେ ଯୁଆଡ଼େ ଚାହିଁଲେ ପାଉନାହିଁ ବାଟଘାଟ। ଏତିକି ବାରୁଛି ମହାରୋଷଣୀରେ ପ୍ରସ୍ତୁତି ଚାଲିଛି କଂସ ନିଧନର ନାଟ। ତେଣୁ ଯୋଗାଯୋଗ ଅସମ୍ଭବ। ଯେତେ ଦୂର ପାର ଛାଡ଼ିଦିଅ ଏବେ ସିଂହାସନ ରାଜଭୋଗ। ଆସ ମଧୁଦାସ ବସ ସିଂହାସନେ ଧର ଧର୍ମଦଣ୍ଡ ବାଡ଼ି। ପାପ ପୁଣ୍ୟର ବିଚାର କରି ପାପୀଙ୍କୁ ଦଣ୍ଡ ପୁଣ୍ୟାତ୍ମକୁ ଦିଅ ଛାଡ଼ି। ଗୁମୁରି ଗୁମୁରି ହସି ଉଠେ ମଧୁଦାସ। ରହ ଶଳା ଯମ କେତେ ଉଠେଇଛୁ ମୋର ମର୍ତ୍ତ୍ୟପୁରୁ ଭାଙ୍ଗିଅଛୁ କେତେ ବାସ। ଏଇଠି ସୁଯୋଗ ପଡ଼ିଅଛି ତୋତେ ଖଟେଇବି କରି ଦାସ। କଷରେ ବସିକି ଦେଖେଇଲା ନିଜ କଷ। ପାପୀଙ୍କୁ ବୈକୁଣ୍ଠ ପୁଣ୍ୟକୁ ନରକ ଗଡ଼େଇଲା ନନ୍ଦିଘୋଷ। ପୁଣ୍ୟର ଟୋକନ ହାତରେ ଧରିକି ମାଡ଼ିଗଲେ ଅବା ଯେତେ ମଲା ନର ନାରୀ। ଭରା ହୋଇଗଲା ପୁରା ବୈକୁଣ୍ଠ ସ୍ଥଳଭାଗ ଗଲା ସରି। ସବୁ ଟୋକନରେ ଯମଙ୍କର ଦସ୍ତଖତ। ଦେବତାଙ୍କଠାରୁ ଶୁଣିକରି ଏହା ସ୍ୱୟଂ ନାରାୟଣ ହୋଇଗଲେ ଭୀତସ୍ତ୍ରତ। ଧଇଁ ସଇଁ ହୋଇ ଧାଇଁଗଲେ ଯମପୁର। ଯା ଦେଖିଲେ ସେଠି ଆଖିକୁ ତାଙ୍କର ଦେଇ ପାରିଲାନି ଚିତ୍ର ଏକ ବିଶ୍ୱାସର। ଦେଖି ହତବାକ ହୋଇଗଲେ ହୃଷିକେଶ। ମହାରାଜା ଯମ ତଳେ ବସିଛନ୍ତି ସିଂହାସନେ ମଧୁଦାସ। ଆଉ ଆହେ ଯମରାଜ ତୁମେ କ'ଣ ତଳେ ସିଂହାସନେ ମଧୁଦାସ। ଧର୍ମଦଣ୍ଡ କ'ଣ ମଧୁଦାସ ହାତେ କାହିଁ ଗଲା ତୁମ କଷ।
ପ୍ରଭୁ ଏଇ ଚିଠି ଧରେଇକି ମୋତେ ଦେଇଅଛି ନାମ ଦାସ। ତତେ କ'ଣ ଏକା ମୋତେ ବି ଦେଇଛି ଗୁରୁ ନାମ ମଧୁଦାସ। ଯା ଦେଖିବୁ ମୋର ବୈକୁଣ୍ଠପୁରରେ କେମିତି ଚାଲିଛି ରାସ।